ମୋର ପ୍ରିୟ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଆଜି ଭିଡ଼ିଓରେ ସ୍ୱାଧୀନତା ଦିବସ ଉପଲକ୍ଷେ ସୁନ୍ଦର ଭାଷଣଟି ପ୍ରସ୍ତୁତ କରିଛି। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନ ଆଚାର୍ଯ୍ୟ, ନିମନ୍ତ୍ରିତ ଅତିଥିଗଣ, ମୋର ସହକର୍ମୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ତଥା ମୋର ଅତି ଆଦରର ଛାତ୍ରଛାତ୍ରୀଗଣ, ଆଜି ହେଉଛି ଆମ ପାଇଁ ବଡ଼ ଗର୍ବ ଓ ଗୌରବର ଦିନ। ପବିତ୍ର ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଆଜି ଆମେ ଆମ ଦେଶର 79ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ। କଥାରେ ଅଛି, ଯାହା ଅଛି ଭାରତେ ତାହା ନାହିଁ ଜଗତେ। ଏଇ ଭାରତର ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ଏହା ଉପରେ ବାରମ୍ବାର ଲୋଲୁପ ଦୃଷ୍ଟି ପକାଇ ଆସିଛନ୍ତି। ଭାରତ ବର୍ଷ ବର୍ଷ ଧରି ସ୍ୱାଧୀନତା ହରାଇଥିଲା। ଫରାସୀ, ପର୍ତ୍ତୁଗୀଜ, ଡଚ୍, ସ୍ପେନ, ଇଂରେଜମାନେ ଆମ ଦେଶକୁ ଆସି ବାଣିଜ୍ୟ ବ୍ୟବସାୟ କରିବାକୁ ଆସି କୂଟନୀତି ପ୍ରୟୋଗ କରି ଆମ ଦେଶର ଶାସନ ଭାର ହାତକୁ ନେଲେ ଏବଂ ଆମ ଦେଶରୁ ବହୁ ଧନରତ୍ନ ଲୁଟି ନେଲେ। ପ୍ରତିବାଦ କଲେ ଲାଠି ପ୍ରହାର, ଗୁଳିମାଡ଼, ଜେଲଦଣ୍ଡ, ଫାଶୀ ଖୁଣ୍ଟରେ ଝୁଲିବାକୁ ପଡୁଥିଲା। ସେତେବେଳେ ଆମ ଦେଶକୁ ରକ୍ଷା କରିବାକୁ ଭାରତ ଭୂମିରେ ଆବିର୍ଭାବ ହୋଇଥିଲେ ବହୁ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶପ୍ରେମୀ। ପ୍ରକୃତ ସ୍ୱାଧୀନତାର ଆନ୍ଦୋଳନ 1857 ମସିହା ସିପାହୀ ବିଦ୍ରୋହରୁ ଆରମ୍ଭ ହୋଇଥିଲା। ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ଏହାର ଆରମ୍ଭ କରିଥିଲେ। ସମଗ୍ର ଦେଶରେ ଏହାର ପ୍ରଭାବ ପଡ଼ିଲା। ବ୍ରିଟିଶ ମାନେ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଏମାନଙ୍କୁ ଦମନ କଲେ। ବହୁ ଦେଶପ୍ରେମୀ ଏଥିରେ ଝାସ ଦେଇ କାରାବରଣ କଲେ। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟ ରାଜଗୁରୁଙ୍କ ଭଳି ମହାନ ବ୍ୟକ୍ତିମାନେ ଦେଶ ପାଇଁ ସଂଗ୍ରାମ କରି ଶହୀଦ ହେଲେ। ଶେଷରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଭଳି ସ୍ୱାଧୀନତା ନେତୃବୃନ୍ଦ ଆନ୍ଦୋଳନରେ ଭାଗ ନେବା ଫଳରେ କୋଟି କୋଟି ଦେଶବାସୀ ଆନ୍ଦୋଳନରେ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଓ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଆଗରେ ଇଂରେଜମାନେ ମୁଣ୍ଡ ନୁଆଇଲେ ଏବଂ ଶେଷରେ ଶହ ଶହ ବର୍ଷର ପରାଧୀନତାରୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନତା ପାଇଲା। ସେବେଠାରୁ ସ୍ୱାଧୀନତା ଦିବସ ପାଳନ କରି ଆସୁଛେ। ତେଣୁ ଆଜିର ଏଇ ଦିନରେ ଆମେ ସମସ୍ତେ ଶପଥ ନେବା ଉଚିତ ଯେ ଆମ ଦେଶ ଭାରତ ବର୍ଷକୁ ସୁଦୃଢ଼, ସମୃଦ୍ଧି, ଶକ୍ତିଶାଳୀ ଓ ବିକାଶ ପାଇଁ ଆମେ ସମସ୍ତେ ଭାରତବାସୀ ଏକ ହୋଇ ଜାତୀୟ ପତାକାକୁ ସମ୍ମାନ ଦେଇ ଭାରତ ମାତାର ଟେକ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଭିଡ଼ିଓଟି ପସନ୍ଦ ଆସିଥିଲା ଲାଇକ୍ କରିଦେବେ ଏବଂ କମେଣ୍ଟରେ ନିଶ୍ଚିତ ଜଣାଇବେ।